ଜୁନ୍ ମାସର ପ୍ରଥମ ରବିବାରଟା କ୍ୟାନ୍ସର ସର୍ଭାଇଭର ଡେ ରୂପରେ ପାଳିତ କରାଯାଏ। ଆଜି ଆମର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଆମେ କିଛି ଡାକ୍ତର ମହିଳା ଡାକ୍ତର ଯେମିତିକି ଆମ ଆଚାର୍ଯ୍ୟ ହରିଆ ଡକ୍ଟର ସଂଯୁକ୍ତା ପାଢ଼ୀ ଥିଲେ, ଡକ୍ଟର ଗାରିମା ଥିଲେ, ଡକ୍ଟର କ୍ଷିତିଶ ଇନ୍ହାଉସ୍ ହସ୍ପିଟାଲ ଆମ ଇନ୍ହାଉସ୍ ଡକ୍ଟର, ତ ତାଙ୍କୁ ନେଇକି ଆମେ ଗୋଟେ ଗବେଷଣା କରିଥିଲୁ। ତା ସହିତ ଆମର ମାନେ ଫାଉଣ୍ଡେସନ ଯେଉଁମାନେ କି ଏନ୍ ଜି ଓ ମାନେ କାମ କରୁଛନ୍ତି ଗାଁ ଗାଁ ଗଣ୍ଡା ଗଳିରେ, ସବୁ ଜାଗାରେ ଡାକ୍ତର ପହଞ୍ଚିବାଟା ସମ୍ଭବପର ହେଉନି, ତ ଆମର ଯେ ମୋଟ ଥିଲା ସେମାନଙ୍କୁ ଆମେ କିଛିଟା ସାଧାରଣ ଜ୍ଞାନ ଦେବୁ, ଯେଉଁଟାକି ସେମାନେ ଯାଇକି ଗାଁ ଗଣ୍ଡା ଗଳିରେ ଯେଉଁଠିକି ସେମାନେ ଏନ୍ ଜି ଓ ହିସାବରେ କାମ କରୁଛନ୍ତି ଲୋକଙ୍କ ପାଖରେ ବାର୍ତ୍ତା ପହଞ୍ଚାଇ ପାରିବେ, ଆମେ କ୍ୟାନ୍ସରକୁ ଜଲ୍ଦି କେମିତି ଜାଣିବା ଆଉ ଜଲ୍ଦି ଜାଣିଲେ ଟ୍ରିଟମେଣ୍ଟ କରିକି ଜଲ୍ଦି ଆମେ ଠିକ୍ ବି ହୋଇପାରିବା, ସେଟା ଆମର ମୁଖ୍ୟ ଉଦ୍ଦେଶ୍ୟ ଥିଲା। ତା ସହିତ ଆମର ପେସେଣ୍ଟ ସହିତ ବି ଆମର ଗୋଟେ ଇଣ୍ଟରାକ୍ଟିଭ୍ ସେସନ ରହିଲା, ଆମର ଯେଉଁ ବିଶିଷ୍ଟ ଡାକ୍ତରମାନେ ଆସିଥିଲେ ଗେଷ୍ଟ ଡାକ୍ତର, ତାଙ୍କ ସହିତ ଗୋଟେ ସେମାନେ ଡାଇରେକ୍ଟଲି ଇଣ୍ଟରାକ୍ଟ କରିପାରିଲେ, ଇଣ୍ଟରାକ୍ଟ କରି ତାଙ୍କର କ'ଣ ମାନେ ଚିକିତ୍ସା ନେଲା ପରେ ଆମେ କ'ଣ କ'ଣ ପଦକ୍ଷେପ ନେଇକି ରହି ଆଉ ଆଗକୁ ଆମକୁ କ୍ୟାନ୍ସର ନ ହେବ ତା ବିଷୟରେ ବି ସେମାନେ ଜାଣିଲେ, ଆଉ ଆଗକୁ କ୍ୟାନ୍ସର ଅନ୍ୟକୁ ବି କେମିତି ସେମାନେ ଅବଗତ କରାଇପାରେ ସେ ବିଷୟରେ ବି କିଛି ସାଧାରଣ ଜ୍ଞାନ ସେମାନଙ୍କରୁ ଆଜି ଆମର ଯେଉଁ ଅଭିଜ୍ଞ ଡକ୍ଟରମାନେ ଥିଲେ ସେମାନେ ଦେଲେ ତାଙ୍କୁ। ତା ସହିତ ଆମେ ଗୋଟେ ଆଜି ଏମିତି ଗୋଟେ ମିଳିତ ଭାବରେ ଆମର ପେସେଣ୍ଟ ସର୍ଭାଇଭର କେୟାର ଗିଭର ଏନ୍ ଜି ଓ ଡକ୍ଟର୍ସ ତ ଆଙ୍କୁ ନେଇକି ଆମର ଏଇ ଆଜି କ୍ୟାନ୍ସର ସର୍ଭାଇଭର ଡେଟାକୁ ଆମେ ପାଳନ କଲୁ କାଶ୍ମୀର କ୍ୟାନ୍ସର ହସ୍ପିଟାଲରେ।